ସମ୍ବଲପୁର ନେ ଜଣ୍ଡିସର ଡର ଯେନ୍ଥିର୍ ଲାଗି ଲୋକଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ନେଇକିନା ସ୍ୱାସ୍ଥ୍ୟ ବିଭାଗ ଏବେ ଚିନ୍ତା ନେଇ ଜଣ୍ଡିସ ହେବାର ନେଇକିନା ସ୍ୱାସ୍ଥ୍ୟ ବିଭାଗ ନେଇ ବଡ଼ ଭାଗି ବୈଠକ ବସିଥିବାର ବେଲ୍କି ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ପରିସ୍ଥିତିର ସମୀକ୍ଷା କରିଥିଲେ। ସମ୍ବଲପୁର ନେଇ ଛୁଆମାନଙ୍କୁ ଅତ୍କା ଜଣ୍ଡିସ ହେବାର ଦେଖ୍ବାର୍କେ ମିଳିଛେ। କେନ୍ତା ଆର୍ କେନ୍ ପରିସ୍ଥିତି ନେଇ ଜଣ୍ଡିସ ଚାପିଛେ ସେ ନେଇକିନା ତନାଘନା ମୂଲ ହେଇଯାଇଛେ। ସମ୍ବଲପୁରର ଜିଲ୍ଲାପାଳ ଏବଂ ଜିଲ୍ଲା ଆଡମିନିଷ୍ଟ୍ରେସନ ସହିତ ମୁଁ ଯାହା ଷ୍ଟକ୍ ଅଫ୍ ଦି ସିଚୁଏସନ୍ ନେଉଥିଲି ସେଥିରେ ଜଣ୍ଡିସର ଇସ୍ୟୁକୁ ଆମେ ନଜର ରଖିଛୁ ଏବଂ ଯେଉଁ ଯେଉଁ ଭନରେବୁଲ ଏରିଆ ଥିଲା ଯେଉଁଟାକି କୁମାରପଡ଼ା କଲାବାଡ଼ି କାଲିବାଡ଼ି ଆଉ ସୁନାପାଲି ଯେଉଁ ଏରିଆର ଇସ୍ୟୁଗୁଡ଼ା ଥିଲା ତାକୁ ତୁରନ୍ତ ୱାଟକୋକୁ ନିର୍ଦ୍ଦେଶ ଦିଆହେଇଛି ଯେ ଯେଉଁ ପାଇପ୍ଲାଇନ୍ ଯେଉଁ ୱାଟର ସପ୍ଲାଏ ପାଇପ୍ଲାଇନ୍ ଆଉ ଡ୍ରେନ୍ ଭିତରେ ଯେଉଁ ଗୋଟୁ ଗୋଟୁ ଜାଗାରେ ଯେଉଁଠି ଅଛି ସେମାନେ କହୁଛନ୍ତି ଯେ କିଛି ପାଇପ୍କୁ ରିପ୍ଲେସ୍ କରିବେ ହାଉସ୍ ହୋଲ୍ଡ କନେକ୍ସନ୍କୁ ତୁରନ୍ତ ଏବଂ ଷ୍ଟ୍ରିକ୍ଟ ଇନ୍ଷ୍ଟ୍ରକ୍ସନ୍ ଦିଆହେଇଛି ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନ୍କୁ ଯେ ସେଫ୍ ଡ୍ରିଙ୍କିଂ ୱାଟର ସେମାନେ ଘରକୁ ଘର ସପ୍ଲାଏ କରିବେ ଏବଂ ତା'ର ସ୍ଥିତି ଉପରେ ଆମେ ନଜର ରଖିଛୁ। ତାପରେ ଆମେ କ'ଣ ଯଦି ସିଚୁଏସନ୍ ଯଦି ବେଶୀ କିଛି ହେବ ତାହେଲେ ପର୍ସନାଲି ମୁଁ ନିଜେ ସମ୍ବଲପୁର ଯିବି ଏବଂ ଭିଜିଟ୍ କରିବି ଏରିଆରେ ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ କଥା ହେଇକିରି ତାର ରିଜଲ୍ଭ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ସମ୍ବଲପୁର ନେଇ ଜଣ୍ଡିସ ନିୟନ୍ତ୍ରଣ କରବାର୍ ଲାଗି ସ୍ୱାସ୍ଥ୍ୟ ସଚିବ ଆର୍ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଭାଗକେ ନିର୍ଦ୍ଦେଶ ଦିଆଯାଇଛେ। ସମ୍ବଲପୁରର କୁମ୍ଭାରପଡ଼ା ସଳିଆ ବଗିଚା ଧୁବାପଡ଼ା ବାଗିର ଜାଗାମାନଙ୍କୁ ଜଣ୍ଡିସ ରୋଗୀ ଚିହ୍ନଟ ହେଇଛନ୍। 14 ବରଷନୁ ଛୋଟ ଛୁଆଙ୍କୁ ଜଣ୍ଡିସ ବେଶୀ ହେଉଥିବାର ଜଣାପଡ଼ିଛେ। ନାଲି ଭିତରେ ପିଇବାର ପାନିର ପାଇପ୍ମାନେ ଯାଇଛେ। ପିଇବାର ପାଣି ନେଇ ନାଲିର ପାଣି ମିଶି ଯାଉଥିବାର ଲାଗି ଜଣ୍ଡିସ ଚାପିଥିବାର ସୂଚନା ମିଳିଛେ।